ଖଡ଼ି ଖାଇଲେ କ'ଣ ହୁଏ? ତା ପୂର୍ବରୁ ମୋ ନାଁ ବାମା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। କ୍ୟାଲସିୟମ କାର୍ବୋନେଟ୍ରୁ ତିଆରି ହୋଇଥାଏ ଖଡ଼ି। Scientific name CaCO3। କେତେକ ଖଡ଼ିରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହାର କରାଯାଇଥାଏ। ତେବେ ଏହା ଖାଇଲେ କ'ଣ ହେବ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଖଡ଼ି ଖାଇବା ଖୁବ୍ ହାନିକାରକ। ପେଟ ବ୍ୟଥା ହେବାର ସମ୍ଭାବନା ଅଛି, ଗ୍ୟାସ୍ ହେବାର ସମ୍ଭାବନା ଅଛି, ଡାଇଜେସନ୍ ନ ହେବାର ମଧ୍ୟ ସମ୍ଭାବନା ବହୁତ ଅଧିକ ଅଛି। ଏହି ଖଡ଼ି ଶରୀରକୁ କ୍ଷତି ପହଞ୍ଚାଇଥାଏ। ଶରୀରରେ ଅପଚୟ ପଦାର୍ଥ ସଞ୍ଚୟ ହୁଏ। ଏହି ଖଡ଼ି କିଡନୀ ଏବଂ ଲିଭର ପାଇଁ ବହୁତ କ୍ଷତିକାରକ। ଏହା ସହିତ ଦାନ୍ତ ଏବଂ ମୁହଁର ମଧ୍ୟ କ୍ଷତି ହୁଏ। ଖଡ଼ି ଖାଇବାକୁ ଇଚ୍ଛା ହେବା କିମ୍ବା ଖଡ଼ି ଖାଉଥିବା ଲୋକଙ୍କ ବେମାରଟି ନାଁ ହେଉଛି ପିକା। ଯଦି କେହି ବ୍ୟକ୍ତି ମାଟି କିମ୍ବା ଖଡ଼ି ଖାଇବା ପାଇଁ ବହୁତ ଆଗ୍ରହୀ ହୋଇଥାନ୍ତି କିମ୍ବା ତାଙ୍କୁ ବହୁତ ବାସ୍ନା ହୋଇଥାଏ, ଖାଇବା ପାଇଁ ଅଧୈର୍ଯ୍ୟ ହୋଇଥାନ୍ତି, ତେବେ ତାହାକୁ ପିକା ରୋଗ ହୋଇଛି। ପ୍ରାୟତଃ ଏହି ରୋଗ ହେବାର କାରଣ ହେଉଛି ରକ୍ତହୀନତା। ଆପଣଙ୍କ ପାଖରେ କୌଣସି ବ୍ୟକ୍ତି କିମ୍ବା ଆପଣ ହୋଇଥାନ୍ତୁ ମଧ୍ୟ, ଖଡ଼ି ଖାଇବାକୁ ଇଚ୍ଛା ହେଉଛି କିମ୍ବା ମାଟି ଖାଇବାକୁ ଇଚ୍ଛା ହେଉଛି କିମ୍ବା ଏହାକୁ ଖାଉଛନ୍ତି, ତେବେ ଆପଣ ଶୀଘ୍ର ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ। ଏବଂ ଆପଣଙ୍କ ନଜରରେ କୌଣସି ବ୍ୟକ୍ତି ଖାଉଥିବାର ଦେଖନ୍ତି, ଆପଣ ତାଙ୍କୁ ଏହି ଭିଡ଼ିଓଟି ଜଲ୍ଦି ସେୟାର କରନ୍ତୁ। କିଛି ଲୋକଙ୍କୁ ଖଡ଼ି ଖାଇବାକୁ ପସନ୍ଦ ଆଉ ତାର ସ୍ମେଲ୍ ତାଙ୍କୁ ବହୁତ ଭଲ ଲାଗେ। ସେମିତି ଆପଣଙ୍କୁ କେଉଁ ଖାଦ୍ୟଟା ଭଲ ଲାଗେ, ଯେଉଁଟା ଖାଦ୍ୟ ନହେଲେ ମଧ୍ୟ ଆପଣ ତାକୁ ଶୁଙ୍ଘିବାକୁ ପସନ୍ଦ କରନ୍ତି ବା ଖାଇବାକୁ? ଯେପରିକି କିରୋସିନ, ପେଟ୍ରୋଲ, ଏମିତି ଅନେକ କିଛି ଲୋକଙ୍କୁ ପସନ୍ଦ ଆସିଥାଏ। ତେବେ ଆପଣଙ୍କୁ କ'ଣ ପସନ୍ଦ ଆସିଥାଏ, କମେଣ୍ଟ କରି ଆମକୁ ଜଣାନ୍ତୁ।